ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଘରେ ଆସି ମୋ ଭାଇ ପହଞ୍ଚି ଯାଇଛି ଗୋଟେ ଦ୍ୱିତୀୟ ସେ ଭାରଟିଏ ନେଇକି, ତ ଆପଣମାନଙ୍କ ସହିତ ସେୟାର କରୁଛି। ବହୁ ସବୁ କ'ଣ କ'ଣ ଜିନିଷ ପଠାଇଛି, ମାନେ ତା'ର କଷ୍ଟ ଅର୍ଜିତ ଫଳ ଏସବୁ, ମାନେ ବହୁତ ହି କଷ୍ଟ କରି ସେ ତା ଗଛରେ ଆକୁ ଫଳେଇକି ମୋ ପାଖକୁ ଦ୍ୱିତୀୟ ସେ ଭାର ସ୍ୱରୂପରେ ପଠାଇଛି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପୁରା ଅର୍ଗାନିକ ଭେଣ୍ଡି, ଜହ୍ନି ଆଉ ତା ସହିତ କଦଳୀ, ଆମ ବାଡ଼ିର ମାନେ ଗୋଟେ ଗଛର କଦଳୀ, ତାକୁ ଭାଜିବା କି ଟେଷ୍ଟି ଲାଗିବ, ଖାଲି ଭାବିଲେ ପାଟିରୁ ଲାଳ ଗଡ଼ି ଯାଉଛି। ଆଉ ତା ସହିତ ଗୋଟେ କଖାରୁ ବି ବୋଉ ଦେଇଥିଲା, ମୁଁ ଟିକିଏ ସେୟାର କରିଦେଇଛି ସମସ୍ତଙ୍କ ସହିତ, ତ ଆଉ ଏତିକି ବଞ୍ଚିଛି। ସାଙ୍ଗମାନେ, ଛୁଆଟେ ଜନ୍ମ କରିଦେବା ଯେମିତି ସହଜ, ଆଉ ତାକୁ ପାଳି ପୋଷି ଭଲ ଉଚିତ ଶିକ୍ଷା ଦେଇ ବଡ଼ କରିବା କେତେ କଷ୍ଟ ସବୁ ମାତାପିତାଙ୍କୁ ଜଣା, ସେମିତି ଝିଅଟେ ବାହାଘର କରିଦେବା ବହୁତ ସହଜ, କିନ୍ତୁ ପ୍ରତି ବର୍ଷ ତା ଘରକୁ ଯେଉଁ ଭାର ଯିବ, ବାପରେ ବାପ, ପ୍ରତ୍ୟେକ ମା ବାପାଙ୍କର ଅଣ୍ଟା ପିଣ୍ଠି ଭାଙ୍ଗି ଯାଉଛି, ଆର ମାନେ ମୁଁ ଦେଖୁଛି ନିଜେ ଆଖିରେ। ଆଉ ଏତେ କଷ୍ଟ ଲାଗୁଛି ବେଳେବେଳେ ଭାବିକି, ମାନେ ଏଇସବୁ ପ୍ରଥା ବାହାର କଲା କିଏ, ମୋତେ ବହୁତ ହି ରାଗ ଲାଗୁଛି ବେଳେବେଳେ। ତ ସାଙ୍ଗମାନେ, ଭାର କେବଳ ମୋ ଘରକୁ ଏଇଠିକି ଆସିନି, ଭାର ପୁଣି ମାନେ ମୋ ଶାଶୁଘରକୁ, ମୋ ଭଉଣୀର ଶାଶୁଘରକୁ, ପୁଣି ମୋ ଭଉଣୀ ଘରକୁ, ମାନେ ଚାରି ଜାଗାକୁ ମୋ ବାପା ବୋଉଙ୍କୁ ଏଥର ଭାର ପଠାଇବାକୁ ପଡ଼ିଛି। ତ କେତେ କଷ୍ଟ ତାଙ୍କୁ ହେଉଥିବ ମୁଁ ସେଇ କଥା ଭାବୁଛି। ତ ଆପଣମାନଙ୍କ ସମସ୍ତଙ୍କ ମାତାପିତାଙ୍କ ସହିତ ସେଇଆ ହିଁ ଘଟୁଥିବ ନା। ବୋଉ ଗୋଟେ ଘାଣ୍ଟ ତରକାରୀ ବି ବନେଇକି ଦେଇଛି, ମୋ ବାପା ଏଇଟା ସ୍ପେସିଆଲି ଆଉ ଗୋଟେ ଟିଫିନ୍ରେ ପୁରେଇକି ଦେଇଛନ୍ତି ମୁଁ ଖାଇବି ବୋଲି। ତ ବୋଉର ଘାଣ୍ଟ ତରକାରୀ ସାଙ୍ଗମାନେ ଏତେ ବଢ଼ିଆ ଟେଷ୍ଟି ୟମି ବାସ୍ନା ଆସୁଛି, ଆଉ ବହୁତ ହି ବଢ଼ିଆ ଟେଷ୍ଟି ୟମି ବନିଥିଲା। ତ ବୋଉକୁ ତ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଖୁ ଫାଖୁ ପକାଇକି ପୁରା ଏଭ୍ରିଥିଙ୍ଗ, ମାନେ ଯାହା ଯାହା ଆମର ଘାଣ୍ଟ ତରକାରୀ ପଡ଼େ ପୁରା ସ୍ପେସିଆଲି ଆମ ପାଇଁ ବୋଉ ବନେଇକି ଦେଇଛି, ଆଉ ବହୁତ ଟେଷ୍ଟି ୟମି। ଗୁଲୁଙ୍କୁ ତ ବହୁତ ହି ମଜା ଆସିଲା ଖାଇକି, ଆଉ ଡୁଡ଼ା ତ ପୁରା ଏକଦମ ଖୁସି ହେଇଗଲା, କହିଲା ମାମା ବୋଉ ଲାନ୍ଧିକି ଦେଇଛି ଘାଣ୍ଟ ତରକାରି। ଆରେ କ'ଣ କରୁଛ କି ରେ, ମାମୁ ସାଙ୍ଗରେ ଗେଲା ହଉଛି ମୋ ଗେଣ୍ଡି। ଓ ହଁ ଆସୁଛି ଆସୁଛି, ଦଉଛି। ସାଙ୍ଗମାନେ, ଘାଣ୍ଟ ତରକାରୀ ବାସ୍ନାରେ ଡୁଡ଼ା ପୁରା ଉଚ୍ଛନ, ଆଉ ଖାଇବାରେ ରହିପାରୁନି, ମାମା ଦଉନ କାହିଁକି ଜଲ୍ଦି ବୋଲି ବ୍ୟସ୍ତ ହେଇଗଲାଣି। ତ ତାକୁ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରେଇନି। ଆଉ ପୁଅର ଏଇଠି ନାଟକ ଦେଖନ୍ତୁ, ମାମୁଁ ନେଇକି ଆସିଛି ଗୋଟେ ମାନେ ନୂଆ ୱାଟର ବଟଲ, ତ ଭାଇ ଭଉଣୀଙ୍କ ଭିତରେ ପୁରା ଘମାଘୋଟ ଝଗଡ଼ା। ମାମୁଁ ଭାବିଲା ପୁଅ ସାନ, ତା ପାଇଁ ଦରକାର ନାହିଁ, ତ ଡୁଡ଼ା ପାଇଁ ଗୋଟେ ନେଇକି ଆସିଛି, କିନ୍ତୁ ଗେଣ୍ଡୁ ଶିଖିଗଲା କେମିତି ପାଣି ପିଇବ ଶିଖିଗଲା, ଆଉ ତାପରେ ଗଣ୍ଡଗୋଳ ପୁରା ଅଲଗା ଲେବୁଲରେ କରିଛି ଆଜି ସେ ତା ଦିଦି ସହିତ। ତାପରେ ପୁରୁଣା ବଟଲଟା ଧରିଛି ଏବେ, ଦିଦି କାହିଁକି ନା ନୂଆ ବଟଲଟା ଦଉନି। ଦେଖ ଏଇ ବଟଲଟା କିଣା ହେଇଛି ଏଇ ଗେଣ୍ଡୁଲି ପାଇଁ, ସେ କିନ୍ତୁ କୋଉଥିରେ ପାଣି ପିଉଛନ୍ତି ଦେଖ, ବାବୁ ଲୋକ କୋଉଥିରେ ପାଣି ପିଉଛନ୍ତି ପିଇ ସାରିକି ପୁଣି ଆ, ମାନେ ଏଇଟା ମାମୁଁ ଆଣିଛି ବୋଲି ଭାଇ ଭଉଣୀ ଦୁଇ ଜଣଙ୍କର ଏଇଟା ଫେଭରେଟ୍ ହେଇଛି। ଆଉ ଏଇଠି କେମିତିଆ ମାମୁଁ ଭାଣିଜୀ ପ୍ରେମ ଚାଲିଛି ଏଇଠି ଦେଖ, କି ପ୍ରେମ ବାବାରେ ବାବା, ଆକୁ ଦେଖ ସେଇ ବଟଲଟା ପିଇ ସାରିକି ଏବେ ଏଇ ବଟଲଟା ପିଇକି ସାରିବ, ମାନେ ଏତେ ପାଣି ତମେ କେମିତି କ'ଣ ପାଇଁ ପିଉଛ ଆଜିକାଲି, ଏତିକି ଏତିକି ଗେଣ୍ଡୁଲି ଥଣ୍ଡା ହବ ତ ହେଲା, କି ସ୍ପିଡ୍ରେ ନେଉଛି ମାରୁଛି ମୁହଁରେ ଦେଖ ଟିକେ, ପୁଣି ବସା ହେଇଛି କୋଉ ଷ୍ଟାଇଲରେ ମୋ ପୁଅର, ମେଗା ଚନ୍ଦ୍ର।
ଆଖୁଟା ପୁଅକୁ ଦେଇଥିଲି ମାନେ ଟିଡିଙ୍ଗ ତାର ଏବେ ହଉଛି ନା, ତ ସେ କଣ କରିଛି ଏଟାକୁ ଦେଖନ୍ତୁ, ପୁରା କାମୁଡି କାମୁଡି ଚାରିପଟ ପୁରା ଖୋତରେଇ ଦେଇଛି ତାକୁ। କଣ କରୁଛୁ ମା? ଡକ୍ଟର ହେଇଛି ମା? ଯେ ଓ ମାଇ ଗଡ୍, ଏମିତି ଜିଦି କରନି, ଜିଦି କରନି। ହଁ ଧୀରେ ଧୀରେ କର, ଧୀରେ ଧୀରେ କର। ହଁ ଧୀରେ ଧୀରେ କର। ଗେଣ୍ଡୁ ତାର ସେଠି କଣ ବସି, ଚାଲ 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 ବୁଲୁ। ଗୁଲୁ ଟେଷ୍ଟ ଟିକେ ଖାଲି ସ୍ମେଲ କରିଦିଅ, ଏମିତିଆ ବାସ୍ନା ହଉଛି, କି ବାସ୍ନା ନା। ଚାଲ ଚାଲ ଖାଇବ, ଚାଲ ଖାଇବ। ଗୋଟା ଚିଲାନି ଚିଲାନି ପ୍ଲିଜ, ଏଇଟା ନିଅ, ଇଆଡ଼େ ଯାଇକିରି ଖେଳ, ଯା ମାମା ପାପା ଟିକେ ଖାଇଦିଅନ୍ତୁ। ସାଙ୍ଗମାନେ ଦ୍ୱିତୀୟ ଘାଣ୍ଟ ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆମର ଲଞ୍ଚ ପୁରାପୁରି ରେଡ଼ି, ଆସନ୍ତୁ ମିଶିକି ଲଞ୍ଚ କରିବା। ଆଉ ଗୁଲୁ ତ ଖାଇକି ପୁରା ଅଲ୍ଟିମେଟ୍ କହିଦେଲା, ଆଉ ସବୁ ଆଖୁପାଖୁ ପଡ଼ିଛି ଦେଖିକି ପୁରା ଖୁସି ସେ, ତ ଆମେ ବି ବସିଗଲୁ ପୁରା ଖାଇବା ପାଇଁ ଜଲ୍ଦି ଜଲ୍ଦି। ପୁରା ଏତେ ଜୋର୍ସେ ଭୋକ ହେଉଛି, ଆଉ ବାସ୍ନାଟା ଶୁଙ୍ଘିଦେଲା ଆହୁରି ଭୋକଟା ବଢ଼ିଯାଉଛି ଆକ୍ଚୁଆଲି। ସାଙ୍ଗମାନେ ଖାଇକି ସମସ୍ତେ ରେଷ୍ଟ ନେଲେ, ସିଲୁ ଆଉ ଗୁଲୁ ଅଫିସ୍ କରିଲେ, ଆଉ ତାପରେ ମୁଁ ଉଠିଲା ପରେ ବୋଉ ପୁଣି ପିଠା ବି ପଠାଇଥିଲା ଆଜି, ତ ମାନେ ଇଭିନିଙ୍ଗ ସ୍ନାକ୍ସ ବି ବୋଉ ଦ୍ୱାରା ରେଡ଼ି ହେଇକି ପ୍ରସ୍ତୁତ ହେଇକି ପଠା ହେଇଯାଇଛି। ତ ଆଜି ମୋର ପୁରା କାମ କମ୍, ସବୁ ଜିନିଷ ରେଡ଼ି ହେଇକି ଅଲରେଡ଼ି ଅଛି, ଖାଲି ଗରମ କରି ଖାଇବା କଥା। ତ ପିଠା ବି ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି, ଆଉ ଗେଣ୍ଡୁ ମହାରାଜ ବି ଉଠିକି ଆସିଯାଇଛନ୍ତି। ତ ଏଇଠି ମୁଁ ମୋ ପାଇଁ ଇଭିନିଙ୍ଗ ସ୍ନାକ୍ସ ଆଉ ଗୁଲୁଙ୍କ ପାଇଁ ଇଭିନିଙ୍ଗ ସ୍ନାକ୍ସ ରେଡ଼ି କରିଦେଲିଣି। ସିଲୁ କିନ୍ତୁ ଖାଇବନି ପିଠା, ସେ ତାକୁ ଇଚ୍ଛା ନାହିଁ, ସେ ଘାଣ୍ଟ ତରକାରୀ ଟିକେ ଇଭିନିଙ୍ଗ ସ୍ନାକ୍ସରେ ଖାଇବ। ଇଏ କି ମୁହଁ, ବୋଉ ଦେଇଛି ବୋଉ ଦେଇଛି। ଦେଖ ସାଙ୍ଗମାନେ, ମାଆର ଜାଗା କେହି ନେଇପାରିବେନି ଜୀବନରେ, ତାର ପ୍ରେମର ତୁଳନା ହିଁ ନଥାଏ। ତ ମୁଁ ସବୁବେଳେ ସାଙ୍ଗମାନେ ମୋ ବୋଉ ଭଳିଆ ହିଁ ହେବାକୁ ଚାହେଁ, ମାନେ ନିଷ୍କପଟ ନିଶ୍ଚଳ ନିଶ୍ଚିନ୍ତ ଆତ୍ମାଟେ ସେ, ତା ଭଳିଆ ବନିପାରିବା ବହୁତ ହିଁ କଷ୍ଟ ମୋ ଝିଅ ପାଇଁ। ମୁଁ ସେମିତିଆ ମାଆଟିଏ ଭବିଷ୍ୟତରେ ବନିପାରିବି କି ନାହିଁ, ସେଇଟା ମୋର ସବୁବେଳେ ଗୋଟେ ବଡ଼ ଚିନ୍ତାର କାରଣ ଆଜିକାଲି ହେଇଯାଇଛି। ତ ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ ଏମିତି ଗୁଡ଼ ପିଠା, ସେଥିରେ ନଡ଼ିଆ ପଡ଼ିଥିବ, ଗୋଟେ ଗୋଟେ ପାଟିରେ ନଡ଼ିଆ ବାଜୁଥିବ, ଆଉ ତାକୁ ଅମୁଲରେ ମାନେ ଲଗେଇକି ମଡ଼େଇକି ଏମିତି ମାନେ ଟଚ୍ କରିକି ଖାଇବା ପାଇଁ ବହୁତ ହି ଟେଷ୍ଟି ୟମି ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟେସନ୍ରେ ଜଣେଇବେ, ଏତେ ୟମି ଲାଗେ ମାନେ ପୁରା ବିଶ୍ୱାସ ବାହାରେ, ବହୁତ ହି ଟେଷ୍ଟି। ସାଙ୍ଗମାନେ ଗେଣ୍ଡୁ ଏବେ ମୋ ପୁଅ ଏବେ ବଡ଼ ପିଲା ଟିକେ ହେଇଗଲାଣି, ସେ ଏବେ ଟିକେ ବୁଝିପାରୁଛି, ଆଉ ତା ନିଜର ଭିଡ଼ିଓ ସେ ବସିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଛି, ପୁରା ପିଇ ଯାଉଛି, ଗୋଟେ ଲୟରେ ସେ ଚାହିଁ ବସିଛି ସେ ସେଇ ଟିଭିକୁ। ତାପରେ କଣ କରୁଛି ମୋ ଝିଅ, ହ୍ୱାଟ୍ ଏ ଗେମ୍, ହ୍ୱାଟ୍ ଏ ଗେମ୍, ଓ ମାଇ ଗଡ୍ସ, ଓ ମାଇ ଗଡ୍ସ, ଓ ମାଇ ଗଡ୍ସ। ତମେ ଦି ଜଣ ଏଇଠି ଦେଖ, ଏଇ ଯା ତମେ ଟିକେ ବସିଯା,
ଏଇଠି ମୋ ଝିଅ ବାହାରିଲାଣି। ୱାଓ, ଭେରି ନାଇସ୍ ଆଇଡିଆ, ନାଇସ୍ ଗେମ୍ ଟୁଡା। ବାସ୍ ବାସ୍ ବାସ୍, ମାମୁଁ ଦେଖ, ମ୍ୟାଜିକ୍ ଦେଖ, ମୋ ଝିଅ କ'ଣ କରୁଛି। ହେ, ଇଏ ଯାଇକି ପଛରେ ବସି ପଡ଼ିଛି ଦେଖିବ ବୋଲି। କୁଆଡ଼େ ଗଲା ଦିଦି, ଦେଖ ଦେଖ କୁଆଡ଼େ ଗଲା, କୁଆଡ଼େ ଗଲା ଦିଦି। ଭେରି ଗୁଡ୍, ଉଠ ଉଠ ଜଲ୍ଦି ଆସ, ଏ ରୁଟି ପଡ଼ିଗଲା, ଯା ଯା ଜଲ୍ଦି ଯା। ଏ ଭାଇର ପଡ଼ିଗଲା ରେ ସତସତିକା। ହଁ ଲୋ ମା, ପାମ୍ପଡ଼ ବନ ଗୟା, ପାମ୍ପଡ଼ି। ତ ସାଙ୍ଗମାନେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ ୟୁ ଅଲ୍, ଆଉ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।